ଅତ୍ୟଧିକ ପ୍ରଶଂସା ବିଷ ସଦୃଶ କାମ କରେ। Praise is like slow poison. ଯେମିତିକି ଆପଣ ଦେଖିବେ, କୌଣସି ବ୍ୟକ୍ତି ବା କୌଣସି ସମାଜ ଆପଣଙ୍କୁ ବହୁତ ପ୍ରଶଂସା କରୁଛି, ତାହା ଧୀରେ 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 ଆପଣଙ୍କ ମନରେ ଅହଙ୍କାର, ଇଗୋ ଆଣିପାରେ। ତେଣୁ ପ୍ରଶଂସା ହେଉଛି ସ୍ଲୋ ପଏଜନ୍ ଭଳି ଏବଂ ସମାଲୋଚନା ଯାହାକି ସତ୍ୟ, ସମାଲୋଚନା ଯଦି ସତ ହେଇଥାଏ, ତାହା ଆପଣଙ୍କୁ ଔଷଧ ଭଳି କାମ କରେ। ଖରାପ ଲାଗେ, ସମାଲୋଚନା କାହାକୁ ଭଲ ଲାଗେନି, କିନ୍ତୁ ସେଇ ସମାଲୋଚନା ଆପଣଙ୍କୁ ଧୀରେ ଧୀରେ ଭଲ କରେ। ତେଣୁ ସମାଲୋଚନାକୁ କେବେ ବି ଅଣଦେଖା କରିବେନି। ତାହା ଯଦି ସତ୍ୟ ହେଇଥାଏ, ନିଜକୁ ସୁଧାରିବାକୁ ଚେଷ୍ଟା କରିବେ। ଏବଂ ତୃତୀୟରେ ହେଲା, କୌଣସି ଜିନିଷ ପ୍ରଶଂସା ପାଇଁ ବା ନିନ୍ଦା ପାଇଁ କରନ୍ତୁ ନାହିଁ। ମୁଁ ମୋ କାମ କରିବି ଏବଂ ସବୁବେଳେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି, ସେଥିପାଇଁ ଆପଣ କାମ କରନ୍ତୁ। କେବେ ବି ଦେଖନ୍ତୁନି ଯେ ସେଇ ଲୋକ ମୋତେ ପ୍ରଶଂସା କରିବ ବୋଲି ମୁଁ ଏହା କାମ କରିବି। କାହିଁକିନା ପ୍ରଶଂସା ପାଇଁ ଯଦି କାମ କରିବାକୁ ଲାଗି ପଡ଼ିବେ, ସିଏ ଆପଣଙ୍କର ଗୋଟେ ଆଡ଼ିକ୍ସନ୍ ଭଳି। ସବୁବେଳେ ଆପଣ ସେଇ ଜିନିଷଟା ପାଇଁ ଅଯଥା ଜିନିଷ କରିବାକୁ ଚେଷ୍ଟା କରିବେ, କାହିଁକିନା ପ୍ରଶଂସା ଦରକାର। ଏବଂ ନିନ୍ଦା ବି ସବୁବେଳେ ସତ ହେଇନଥାଏ। ବହୁତ ସମୟରେ ଆପଣଙ୍କର ଯେଉଁ ସମାଲୋଚନା, ତାହା ସତ ହେଇନଥାଏ। ତେଣୁ କେଉଁଟା ସତ ସମାଲୋଚନା, କେଉଁଟା ମିଛ ସମାଲୋଚନା, ସେଇ ଅନୁସାରେ ଆପଣ ତାକୁ ସଠିକ୍ ଭାବେ ନିଅନ୍ତୁ ଏବଂ ନିଜକୁ ଇମ୍ପ୍ରୁଭ୍ କରନ୍ତୁ। କେବେ ବି ଏଇ ଦୁଃଖରେ ରୁହନ୍ତୁ ନାହିଁ ଯେ ସେ ମୋତେ ନିନ୍ଦା କଲା, ସିଏ ମୋତେ ସମାଲୋଚନା କଲା, କି ଅତି ଖୁସି କେଉଁଥିରେ ହୁଅନ୍ତା ନାହିଁ ଯେ ମୋତେ ସିଏ ବହୁତ ପ୍ରଶଂସା କଲା, ମୁଁ ବହୁତ ଭଲ ଲୋକ, ମୋ କାମ ବହୁତ ଭଲ। ନା, ଦୁଇଟା ଯାକ ସ୍ଥିତିରେ ଆପଣ ସାଧୁ ସନ୍ଥଙ୍କ ଭଳି ଟୋଟାଲ ନୋ ଆକ୍ସେପ୍ଟାନ୍ସ। ପ୍ରଶଂସାର ବି ନୋ ଆକ୍ସେପ୍ଟାନ୍ସ ଏବଂ ନିନ୍ଦାର ବି ନୋ ଆକ୍ସେପ୍ଟାନ୍ସ। ସେଥିରେ ଆପଣ ଯଦି ସହମତି ହୋଇ ରହିବେ, ତେବେ ଇମ୍ପ୍ରୁଭ୍ କରିବେ ଏବଂ ଆପଣଙ୍କର କୌଣସି ବି ସ୍ଥିତିରେ ଆପଣଙ୍କର ମେଣ୍ଟାଲ କଣ୍ଡିସନ୍ ଅସ୍ଥିର ହେବ ନାହିଁ, କାହିଁକିନା କୌଣସି ପ୍ରଶଂସା, ନିନ୍ଦା ଆପଣଙ୍କୁ କିଛି ହଲେଇ ପାରିବ ନାହିଁ। Thank you so much.